ଗଞ୍ଜାମରେ କରୋନାରେ ପୁଅର ମୃତ୍ୟୁ ଖବର ଶୁଣି ବାପା ମା କଲେ ଆତ୍ମହତ୍ୟା। ଜଗତସିଂହପୁରରେ ସ୍ୱାମୀର ମୃତ୍ୟୁ ପରେ ପତ୍ନୀ କଲେ ଆତ୍ମହତ୍ୟା। ବାରିପଦାରେ କରୋନା ସଂକ୍ରମିତ ହେବା ପରେ ଆତ୍ମହତ୍ୟା କଲେ ଯୁବକ। ଗୋଟିଏ ପଟେ କରୋନା କରୁଛି କଲବଲ, ଆଉ ଏପଟେ ମାନସିକ ସ୍ତରରେ ଟେନସନ। ଲକଡାଉନ ସଟଡାଉନ ଚିନ୍ତାକୁ ଆହୁରି ବଢ଼ାଇଛି। ମାନସିକ ଅସୁସ୍ଥତା ଏବେ ସମାଜ ପାଇଁ ସବୁଠାରୁ ଭୟଙ୍କର ରୂପ ନେଇଛି। ଅନେକ ସ୍ଥାନରେ ସୁସ୍ଥ ହୋଇ ଫେରିବା ପରେ ଫୁଲରେ ସ୍ୱାଗତ କରାଯାଏ, କିନ୍ତୁ କିଛି ସ୍ଥାନରେ ସେମାନେ ମାନସିକ ନିର୍ଯାତନାର ବି ଶିକାର ହୁଅନ୍ତି। ଏହାକୁ ନେଇ କ'ଣ କହୁଛନ୍ତି ବିଗ୍ ବି ଅମିତାଭ ବଚ୍ଚନ ଶୁଣନ୍ତୁ। କରୋନା ହମ୍ ପର ଦୋ ତରହ କେ ହମଲେ କରତା ହେ, ପହଲା ଶାରୀରିକ ଔର ଦୂସରା ମାନସିକ। मानसिक हमला हमें संदेह पैदा करता है, मन में कहीं एक शक पैदा करता है, यहां तक कि हम उस इंसान से भी डरने लगते हैं जो अस्पताल से ठीक होकर घर आया है, वो इंसान जिसे डॉक्टरों ने ताली बजा करके घर भेजा है। देखा होगा आपने टीवी पर कि अस्पताल से ठीक होकर वापस आने पर घर और समाज के लोग उन पर फूलों की वर्षा करते हैं। शारीरिक लड़ाई के लिए तो दुनिया भर के जानकार कोशिश कर रहे हैं, पर मानसिक लड़ाई हमें ही जीतनी पड़ेगी। यदि हम हार गए तो कोरोना जीत जाएगा। दिनो दिनो धरी घरे रहिबा, अन्य मानन को सहित मिसी न परिबा, परिबा थारु दूर रे रहिबा, कोरोना समय रे एभल स्थिति चिंता बढ़ाइछि। मानसिक सुस्थता पाई विज्ञापन माध्यम रे लोकन को सचेतन करिबार आवश्यकता रहिछि। खाली एतिकि नहि, ଏଥିପାଇଁ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା କରାଯିବା ଉଚିତ ବୋଲି ମନୋବୈଜ୍ଞାନିକ କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଲକଡାଉନ ଓ ସଟଡାଉନ ସମୟରେ ଘରେ ରହୁଥିବା ଲୋକଙ୍କୁ ନିଜର ମାନସିକ ସ୍ତରରେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ନିଜକୁ ଚିହ୍ନିବାକୁ ପଡ଼ିବ। ଏ ଗୋଟେ ସମୟ ଯେଉଁ ସମୟରେ ନିଜ ସହିତ ନିଜକୁ ଚିହ୍ନା ପରିଚିତ ହେବାର ଗୋଟେ ସମୟ, ଗୋଟେ ରିଲିଫ ପାଇବେ ନିହାତି ଆବଶ୍ୟକ ଅଛି, ଯେଉଁଠି 24 hours ହେଲ୍ପ ଲାଇନ ବଡ଼ ବଡ଼ ସିଟି ମାନଙ୍କରେ କଲେଣି, କାରି ସ୍ତରରେ କରିବାକୁ ପଡ଼ିବ। ସେଇଟା ପ୍ରାଇଭେଟଲି ଏମିତି ଷ୍ଟିକ୍ କରେନି, ଲୋକ ଜାଣିବେନି। ସରକାର ଯେମିତି କହୁଛନ୍ତି ଆପଣ 5 times ଲେଖା 20 minutes 20 seconds ହାତ ଧୁଅନ୍ତୁ, ସେଇଠି ତ ଗୋଟେ ନମ୍ବରଟେ ଆସିବା କଥା ନା। ଆପଣ ଯଦି କୌଣସି ପ୍ରକାରେ ମାନସିକ ଭାବରେ ଅସୁସ୍ଥ ଫିଲ୍ କରୁଛନ୍ତି, ଆପଣ ଅମୁକ ନମ୍ବରକୁ ଡାଏଲ କରନ୍ତୁ। କରୋନା ପାଇଁ ଔଷଧ ଆସୁ ତଥା ଭ୍ୟାକ୍ସିନ ବାହାରୁ, ହେଲେ ମଣିଷକୁ ମାନସିକ ସ୍ତରରେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ, ମାନସିକ ଭାବେ ସୁସ୍ଥ ରହିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦର୍ଗୋଷ୍ଠୀ।